ଭଗବାନ ଶିବଙ୍କ ଅତି ପ୍ରିୟ ଏହି ରାଶି ଶ୍ରାବଣରେ କରନ୍ତୁ ଏହି କାମ କେବେ ରହିବନି ଧନର ଅଭାବ। କିଛି ରାଶି ଅଛି ଯାହା ଭଗବାନ ଶିବଙ୍କୁ ବହୁତ ପ୍ରିୟ। ସେଥିପାଇଁ ମହାଦେବ ସର୍ବଦା ଏହି ରାଶିମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷଣ କରନ୍ତି। ଆସନ୍ତୁ ଜାଣିବା ଭଗବାନ ଶିବଙ୍କ ପ୍ରିୟ ରାଶି। ଭଗବାନ ଶିବଙ୍କ ଅତି ପ୍ରିୟ ଏହି ରାଶି ଶ୍ରାବଣରେ କରନ୍ତୁ ଏହି କାମର କେବେ ରହିବନି ଧନର ଅଭାବ। ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କ ପୂଜା ପାଇଁ ଶ୍ରାବଣ ମାସ ସବୁଠୁ ଶୁଭ ମାସ। ଏହି ମାସରେ ସମସ୍ତେ ଭୋଲେନାଥଙ୍କ ଭକ୍ତିରେ ବୁଡ଼ି ରୁହନ୍ତି। ଶ୍ରାବଣ ମାସ ସାରା ଉପବାସ, ପୂଜା, କାଉଡ଼ିଆ ଯାତ୍ରା ଭଳି ଧାର୍ମିକ କାର୍ଯ୍ୟକଳାପ ଦେଖିବାକୁ ମିଳେ। ଆପଣଙ୍କୁ କହି ରଖୁଛୁ ଯେ ଏହି ବର୍ଷ ଶ୍ରାବଣ ମାସ 11 ଜୁଲାଇରୁ ଆରମ୍ଭ ହୋଇଛି ଏବଂ 9 ଅଗଷ୍ଟ 2025 ପର୍ଯ୍ୟନ୍ତ ସମସ୍ତ ଭକ୍ତଙ୍କ ପ୍ରତି ଏବଂ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କିଛି ରାଶି ଅଛି ଯାହା ଭଗବାନ ଶିବଙ୍କ ବହୁତ ପ୍ରିୟ ବୋଲି କୁହାଯାଏ। ତେଣୁ ଭୋଲେନାଥଙ୍କ ଏହି ରାଶିମାନଙ୍କ ଉପରେ ବିଶେଷ ଆଶୀର୍ବାଦ ରହିଛି। ଏହି ରାଶିଗୁଡ଼ିକୁ ଏତେ ଭାଗ୍ୟବାନ ବୋଲି ବିବେଚନା କରାଯାଏ ଯେ ଭଗବାନ ଶିବଙ୍କ ଆଶୀର୍ବାଦରେ ସେମାନଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହୁଏ ଏବଂ ପ୍ରତ୍ୟେକ କଷ୍ଟକର ସମୟରେ ସେମାନେ ସହିତ ଦାଲ ପରି। ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ କଣ କଣ ଯାହା ଶିବଙ୍କର ଅତି ପ୍ରିୟ ବୋଲି କୁହାଯାଏ। ମେଷ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଭୋଲେନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ତେଣୁ ଯଦି ଆପଣ ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା କରନ୍ତି ଏବଂ ଉପବାସ ରଖନ୍ତି ତେବେ ଆପଣ ଶୀଘ୍ର ମହାଦେବଙ୍କ ଆଶୀର୍ବାଦ କର। ରାଶି ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ, ଯିଏ କର୍ମଫଳ ଦିଅନ୍ତି, ଯିଏ ଭଗବାନ ଶିବଙ୍କୁ ନିଜର ଦେବତା ବୋଲି ମାନିଥାନ୍ତି। ଏହି କାରଣରୁ ଭଗବାନ ଶିବ ମକର ରାଶିର ଲୋକଙ୍କୁ ପ୍ରତ୍ୟେକ ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରନ୍ତି ଏବଂ ସେମାନଙ୍କ କୁମ୍ଭକୁ ଭଗବାନ ଶିବଙ୍କ ଅତି ପ୍ରିୟ ରାଶି ମଧ୍ୟ ବିବେଚନା କରାଯାଏ। ପ୍ରକୃତରେ ଗଙ୍ଗା ଶିବଙ୍କ ଜଟିଳ କେଶରେ ବାସ କରନ୍ତି। କୁହାଯାଏ ଯେ ଯେତେବେଳେ ଭଗୀରଥ ଗଙ୍ଗାଙ୍କୁ ସ୍ୱର୍ଗରୁ ପୃଥିବୀକୁ ଆଣିଥିଲେ ସେତେବେଳେ ଶିବ ସ୍ୱୟଂ ତାଙ୍କ ଜଟିଳ କେଶରେ କୁମ୍ଭର ରୂପ ଦେଇଥିଲେ ଏବଂ କୁମ୍ଭରେ ଗଙ୍ଗାର ପ୍ରବାହକୁ ଧରି ରଖିଥିଲେ। ତେଣୁ କୁମ୍ଭକୁ ମଧ୍ୟ ଭଗବାନ ଶିବଙ୍କ ପ୍ରିୟ ରାଶି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଲା